ଦୁର୍ଗା। ଜୟ ମା ଦୁର୍ଗା। ପ୍ରେସିଡେଣ୍ଟ, ସେକ୍ରେଟାରୀ ମହାଶୟ ଆମର ସମସ୍ତେ ଅଛନ୍ତି। ମୁଁ ଶରତ, ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ମୁଁ ଜାଣିବାକୁ ଚାହୁଁଛି, ଆମର ଏଠି କେତେ ବର୍ଷର ଦୁର୍ଗା ପୂଜା ଆଉ କେମିତି କେମିତି ଚାଲିଛି, କ'ଣ ହେଉଛି? ତ କିଛି ଲୋକଙ୍କର ଏଠି କମ୍ପ୍ଲେନ୍ ବି ରହିଛି। ତେଣୁ ଏ ବାବଦରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଦୁଇ ଜଣ ଅଛନ୍ତି ମାଆଙ୍କ ପାଖରେ। ତେଣୁ ମୁଁ ଟିକେ ଜାଣିବାକୁ ଚାହୁଁଛି। ଲୋକଙ୍କର କ'ଣ କମ୍ପ୍ଲେନ୍ ଅଛି, ସେଇଟା ଆଗରେ କୁହ। ହଁ, ତ କ'ଣ ସେ କହୁଛନ୍ତି, ଗତ ବର୍ଷ କ'ଣ ଭୋଗରାଗର କିଛି ଲୋକ ଟିକେ ଅସନ୍ତୁଷ୍ଟ ହୋଇଥିଲେ। ତେଣୁ ମୁଁ ଯାହା ବାହାରୁ ଟିକେ ଖବର ପାଇଲି, ମୁଁ କହିଲି ଠିକ୍ ଅଛି, ଏଠି ତ ଅସୁବିଧା ହେବା କଥା ନୁହେଁ, କାହିଁକି ଅସୁବିଧା ହେଇଛି? ଠିକ୍ ଅଛି, ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସହିତ କଥା ହେବି। କଥା ହେଲା ପରେ ମୁଁ ମୋ ନ୍ୟୁଜ୍ରେ ଛାଡ଼ିବି। ଏ ବର୍ଷ ସେରକମ କିଛି ହେଇନାହିଁ, ଶାନ୍ତି ଶୃଙ୍ଖଳା ଭାବେ ଭୋଗରାଗ ସେ ହେଇଛି। ଗତ ବର୍ଷ କଥା ପଚାରୁଛି। ଗତ ବର୍ଷ ଆମର ଯେଉଁ ସିଷ୍ଟମେଟିକାଲ ଯେଉଁ ଭଳିଆ ହେଉଛି, ଏ ବର୍ଷ ଯେଉଁ ଭଳିଆ ହେଇଥିଲା, ସେ ବି ହେଇଥିଲା। କିଛି ଲୋକ ଚାହୁଁଥିଲେ, ତାଙ୍କର ବ୍ୟସ୍ତତା ଆମକୁ ବ୍ୟତିବ୍ରସ୍ତ କରୁଥିଲା। କାରଣ ହେଉଛି, ସେମାନେ ଚାହୁଁଥିଲେ ଆମେ ଆଇନୁ, ବଡ଼ ବଡ଼ିଆ ଲୋକ, ଆମେ ଆମ ଭୋଗଟା ଆଗ କର ଆଉ ଯିଏ ଛିଡ଼ା ହେଇଛନ୍ତି ସେ ତାଙ୍କ କର। ତେଣୁ ଆମର ଗୋଟେ ସିଷ୍ଟମ୍ ହେଲା, ଯେଉଁ ଲାଇନ୍ ପଦ୍ଧତି ଆମେ ଚାଲିଛି, ସେ ଲାଇନ୍ରେ ଯିଏ ପଡ଼ିବ ସେ ଆସିବ। ତେଣୁ ସେ ଅସନ୍ତୁଷ୍ଟ ହେଉଛି। ସେ ଶାନ୍ତି ଶୃଙ୍ଖଳା ଭାବେ ବି ହେଇଛି। ଆଉ କିଛି ନାହିଁ, ଜଣେ ଜଣେ ସେମିତି ଗୋଟେ କରିଥିଲେ। ନାଇଁ, ମୁଁ ବି ଆଜି ଆସିଥିଲି, ମୁଁ ବି ଦେଖିଲି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ମୁଁ ବି ଆଜି ବ୍ଲଗ୍ କରିଥିଲି, ସେ ବ୍ଲଗ୍ ବି ମୁଁ ଲାଇଭ୍ କରିଛି। ସେ ଲାଇକ୍ ବି ବହୁତ ଲୋକ ପସନ୍ଦ କରିଛନ୍ତି। ପାଖାପାଖି 500 700 ଲୋକ ଦେଖି ସାରିଛନ୍ତି ଏବେ ସୁଦ୍ଧା। କିନ୍ତୁ ଯେଉଁ ବିଗତ ବର୍ଷର ଯେଉଁ କଥାଟା କହିଥିଲେ, ମୁଁ କହିଲି ଠିକ୍ ଅଛି, ବିଗତ ବର୍ଷର ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବି ଅଛନ୍ତି, ମୁଁ ଦେଖେ ଟିକେ ତାଙ୍କ ସହିତ ପ୍ରତିକ୍ରିୟା ନିଏ। ତେଣୁ ସେଇ ବାବଦରେ ମୁଁ ଆଜି ପ୍ରତିକ୍ରିୟା ନେଉଛି। ବହୁତ ଆଜି ସୁନ୍ଦର ହେଇଛି। ମାଆଙ୍କର ଆଜି ଯେଉଁ ଛେଦ ବଳି ପଡ଼ିଲା, ବହୁତ ସୁନ୍ଦର। ଲୋକ ବି ଆଜି ବହୁତ ଶୃଙ୍ଖଳାରେ ବି ଯାଇଛନ୍ତି। ମୁଁ ବି ଆଜି ଦେଖିଛି, ମୁଁ ବି ଆଜି ଲାଇଭ୍ କରିଛି। ଆସିଥିଲି ଠିକ୍ 10ଟା 10:30ରେ ଆସିଥିଲି। ଆଉ ବହୁତ ବଢ଼ିଆ ହେଇଛି। ତେଣୁ ଆପଣମାନେ ଏ ବାବଦରେ କ'ଣ କହିବାକୁ ଚାହିଁବେ? ଆମେ ସେ ମାଆଙ୍କ ଉପରେ ନିର୍ଭର କରୁଛୁ। ମା ଯାହା କରିବେ ସେଇଟା ହିଁ ଠିକ୍, ଆମେ କେବଳ ନିମିତ୍ତ ମାତ୍ର। ଭାଇ, କ'ଣ କହିବେ? ନା, ତ ପ୍ରାୟ ଶାନ୍ତି ଶୃଙ୍ଖଳା ଭାବେ ଆମର ଏଠି ଷ୍ଟେସନ ବଜାର ଦୁର୍ଗା ପୂଜାଟା ଆଜି ସମାପନ ହୋଇଛି। ପୂଜା ସମସ୍ତେ ସେଇଠି ଯେଉଁମାନେ କରୁଛନ୍ତି, ଆଜ୍ଞା ଆଜ୍ଞା ଶାନ୍ତି ଶୃଙ୍ଖଳାରେ ଭୋଗ କରିଛନ୍ତି, ତାଙ୍କର ସଂକଳ୍ପ କରିଛନ୍ତି, ବ୍ରତ ମଧ୍ୟ ବାନ୍ଧିଛନ୍ତି, କୌଣସି କିଛି ଅସୁବିଧା ନାହିଁ। ଜାତି ଧର୍ମ ସବୁ ସବୁ ନିର୍ବିଶେଷରେ ସମସ୍ତେ ସମାନ। ସବୁ ସମାନ। ଏଇଟା ସାର୍ବଜନୀନ ଦୁର୍ଗା ପୂଜା, ଏଠି କିଛି କୌଣସି ଅସୁବିଧା ନାହିଁ। ଭାଇ, କ'ଣ କହିବେ? ଏ ଦୁର୍ଗା ପୂଜା ଯେହେତୁ ଆମର 1950 ମସିହା ପାଖରୁ ଆରମ୍ଭ ହେଇଥିଲା, ପ୍ରଥମେ ତ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏଠି, ବିଶେଷତଃ ଶ୍ରୀଧର ପାଣିଗ୍ରାହୀ ପାଖରୁ ଷ୍ଟାର୍ଟ କରିଥିଲେ, ତାଙ୍କର ପଞ୍ଚସଖା କହିବାକୁ ଗଲେ ଗୌରାଙ୍ଗ ଦାସ।